बन्या प्रभावित अंचल को बुलिले मयूरभंज जिलार जिला परिषद अध्यक्ष समेत अन्य कार्यकर्तावृंद लगाण वर्षा जो मयूरभंज जिलार जम्बिरा और सान नई में जो बन्या परिस्थिति सृष्टि होता से राजगोविंदपुर ब्लक अंतर्गत काटुणी गाँ समेत नदी कूल अवस्थित अन्य गाँव गुड़िक जलमग्न हो जाता मात्र घर गुड़िक पानी पशि जाता बेले केतेकांश घर गुड़िकर कांथ भुशुड़ी पड़ा किंतु वर्तमान नदी गुड़िक जलस्तर कम हो जाते लोकमानंको दुर्दशा बढ़िबारे लागिछि तेणु उक्त बन्यांचल गुड़िक बुलिबा सहित काटुनी गाँव को मयूरभंज बीजेपी जिला परिषद अध्यक्ष सुजाता मुर्मू बीजेपी राज्य सहरांचल कमिटी संयोजक डॉक्टर कृष्णचंद्र महापात्र जिला उपसभापति तथा सांसद प्रतिनिधि प्रदीप कुमार महांती परेश महंत जिला परिषद सदस्य मिनती पात्र मंडल सभापति पुरुषोत्तम दे रणजित बारिक समेत अन्य कर्मकर्ता वृंद बन्यांचल गस्त कर पलिथिन एवं सुखिला खाद्य बंटन करते सहित काटुणी गाँ निकट जम्बिरा नदी में निर्माण होता पोल को बुली देखिथिले प्रथम आपंक धन्यवाद जनाऊँ मो ना हूँ सुजाता मुर्मू प्रेसीडेट जिला परिषद मयूरभंज आज्ञा ए गाँ काटुणी गाँ को जिते पशिली जमती कहते फेस इज द इंडेक्स ऑफ माइंड गाँ को पशिला बड़ू गाँव रे पूरा फिगरटा जना पड़गला देखते यहाँ गोटे हूँ आदिवासी गाँ किंतु आदि आज पर्यंत सरकार ओडिशा सरकार जो कहते आदिवासी मानकर विकास करुच्ची ओडिशा सरकार बार बार नारा पिटुचंती किंतु ए गाँव को आसिक देखला तो मत कहीं लगुनि से आदिवासी मानकर विकास करुच्ची आज से गोटे ब्रिज टे तैयारी होची लिखाई बोर्ड रे लिखाई बिजु सेतु दुई वर्ष हेलानी काम चली गोटे अंटा पर्यंत तार स्ट्रक्चर उठिनी ता बाद को ए गाँव को चारिपट माने नदीटा घेरिकी रही ना साइड रे पत्थर पैकिंग अच्छी ना गार्डवाल अच्छे ना कौन लोक माने बहुत असुविधार सम्मुखीन होती आज आम आदिवासी भाई भाई माने समस्ते अच्छा जे बहुत क्षोभ करके कहते आम पाखक आमर असुविधा कहीं हेल्थ आज बुझुना आज भारतीय जनता पार्टी आमर यो मरडा कन्स्टिट्युएन्सी जो एम एल ए कैंडिडेट थे डॉक्टर के सी महापात्र ତାଙ୍କର ନେତୃତ୍ୱରେ ଆମେ ସବୁ ଗାଁ ଗୁଡ଼ାକୁ ବନ୍ୟା ପ୍ରପୀଡ଼ିତ ଗାଁ ମଧ୍ୟକୁ ଆସୁଛୁ କାଟୁଣୀ ଗାଁ ମଧ୍ୟ ସେ ବନ୍ୟା ପ୍ରପୀଡ଼ିତରୁ ଗୋଟିଏ ଆପଣମାନେ ସେପଟକର ଫଟୋ ଯଦି ଦେଖାଇ ପାରିବେ ଆକ୍ଚୁଆଲି ଏ ଗାଁର ଅବସ୍ଥା କ'ଣ ପୁରା ଏ ଯେଉଁ ତାଙ୍କ ଗାଁ ଦାଣ୍ଡ ପର୍ଯ୍ୟନ୍ତ ପାଣି ମାଡ଼ି ଆସୁଛି ଘର ସବୁ ଭାଙ୍ଗି ଯାଇଛି ଆପଣ ଫଟୋ ଉଠାଇକି ଦେଖାଇବେ ଲୋକଙ୍କର ଘର ସବୁ ଭାଙ୍ଗି ଯାଇଛି ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗରିବ ଲୋକମାନଙ୍କ ପାଇଁ जो प्रधानमंत्री घर दौंस सरकार आज पर्यंत गाटुणी गाँ को पहुँचे पारि ना आज आम बुलिकी देख लु लोकंर वर्षा पा माड़ घर मटी कांथ भांगी भुशुड़ी पड़ जाए शुणु आज्ञा मानने सहायता अल्प किसी आमर सांगठनिक तरफ़ आमर जो यो मरडा कन्स्टिट्युएन्सी जो एम एल ए कैंडिडेट डॉक्टर केसी महापात्र थे ତାଙ୍କର ପ୍ରଚେଷ୍ଟାର ଯେତିକି ସାହାଯ୍ୟ ଅଳ୍ପ କିଛି ଆମେ ବ୍ୟବସ୍ଥା କରିଛୁ କିନ୍ତୁ ଏଇ ଯେଉଁ ପ୍ରଶାସନ ଆଜି ଯେଉଁ ପ୍ରଶାସନ ଉପରେ ନିଶ୍ଚୟ ଚାପ ପକାଇବୁ ଆଉ ଏ ଗାଁକୁ କାହିଁକି ଆଦିବାସୀ ଗାଁକୁ ଏତେ ଅବହେଳିତ କରିଛନ୍ତି ତାଙ୍କୁ ମଧ୍ୟ ଆଜି କ୍ୱେଶ୍ଚନ୍ କରୁଛି ଆପଣମାନଙ୍କ ମାଧ୍ୟମରେ କାହା ପାଇଁ ଆଜି ବିକାଶ ଅଛି ମୟୂରଭଞ୍ଜ ଆଦିବାସୀ ଡିଷ୍ଟ୍ରିକ୍ଟ ସେ ଭିତରେ କାଟୁଣୀ ଗାଁଟା ପୁରା କମ୍ପ୍ଲିଟଲି ଆଦିବାସୀ ଗାଁ ଆଜି ପର୍ଯ୍ୟନ୍ତ ଏ ଗାଁକୁ କାହିଁକି ବିକାଶ ପହଞ୍ଚିନି ସେଥିପାଇଁ ସରକାର ଉତ୍ତର ଦେବେ ବିଜେପିରେ ମୁରଡ଼ା ବିଧାନସଭାରେ ବିଧାୟକ ହିସାବରେ ଲଢ଼ୁଥିଲି ବର୍ତ୍ତମାନ ରାଜ୍ୟର ଅର୍ବାନ୍ କମିଟିର କୋଡ଼ିନେଟର ଅଛି ଦେଖନ୍ତୁ ପରିଦର୍ଶନ ନୁହେଁ ଏ ତ ସବୁବେଳେ ମୁଁ ମୁରଡ଼ା ନିର୍ବାଚନ ମଣ୍ଡଳୀରେ ସବୁ ସମୟରେ ସବୁବେଳେ ପ୍ରାୟ ଲୋକଙ୍କ ସାଙ୍ଗରେ ଥାଏ ଏବଂ ଯେତେବେଳେ ସୁବିଧା ଅସୁବିଧାରେ ସବୁବେଳେ ମୁଁ ରହୁଛି ମୋତେ ତ ଦୁଃଖର ସହକାରେ ମୋତେ ଆଜି ପ୍ରକାଶ କରିବାକୁ ପଡ଼ୁଛି କି ଯେଉଁ ଘର ସବୁ ଭାଙ୍ଗିଲା ଏଇ ବନ୍ୟାରେ ଯେଉଁ ଘର ସବୁ ଭାଙ୍ଗିଛି ମୋର ଗୋଟେ ଓଡ଼ିଶା ସରକାରକୁ ଏ ପ୍ରଶ୍ନ ଅଛି ଯେ ଯେଉଁ ଘର ଯେଉଁମାନଙ୍କର ଭାଙ୍ଗିଲା ତାଠାରୁ କ'ଣ ଆହୁରି ଗରିବ ଲୋକ ଥିଲେ କି ଯେଉଁମାନଙ୍କ ଘର ଭାଙ୍ଗିଛି ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଇଛି ସେ ଘର ସବୁ କିଏ ପାଇଛନ୍ତି ଆଜି ଯେଉଁଠିକି ଯାଆନ୍ତୁ ଦେଖେ ମାଟି ଚାଳ ଘର ଆଉ ସେ ଘରଟି ଗଡ଼ି ପଡ଼ିଛି କାହିଁକି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର ବଞ୍ଚିତ ହେଲା କ'ଣ ପାଇଁ ସରକାର 22 ବର୍ଷ ସରକାର କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସୁଛି ବିଜୁ ପକ୍କା ଘର ନାଁରେ ତୁମେ ମିଛ ବାହାବା ନେଉଛ କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଘର ପହଞ୍ଚିପାରି ନାହିଁ ଇଏ ଗୋଟେ କାଟୁଣୀ ଗାଁ ଯେଉଁ ଗାଁଟା ଆଦିବାସୀ ବହୁଳ ଗାଁ
ଏ ଗାଁରେ ଆମେ ଯେତେ ଘର ଗୁଡ଼ା ଦେଖିଲୁ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ସବୁ ମାଟି ଚାଳ ଘର ଅଛି, ଅଥଚ ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଡ଼ିତ ହେଇନାହିଁ। ଆ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ନା କିଏ? ଏଠିକା ପ୍ରଶାସନ ନା କିଏ? କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ବହୁ ଘର ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛନ୍ତି। ଏବେ ଓଡ଼ିଶାକୁ 8,44,000 ଘର ଦେଇଛନ୍ତି, ସେ ଭିତରୁ କେବଳ ମୟୂରଭଞ୍ଜ ଜିଲ୍ଲାରେ 144,000 ସମଥିଙ୍ଗ ଘର ଅଛି। ସେ ଘର ପାଇବା ପାଇଁ କିଏ ଯୋଗ୍ୟ? ତା କେଉଁ ତାଲିକା ବେସିସ୍ରେ ହେଉଛି? କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଦିଆଯାଉନାହିଁ? କ'ଣ ପାଇଁ ହେଲେ? ଭୂମିହୀନ, ଜଣେ ଭୂମିହୀନ ଘର ପାଇପାରୁନି, ତାଠୁ ଗରିବ ଆଉ କିଏ ଥାଇପାରେ କି? କାହିଁକି ଓଡ଼ିଶା ସରକାର 22 ବର୍ଷ ସରକାର ରହିଲା ପରେ ମଧ୍ୟ ଗୋଟେ ଗରିବ ଲୋକକୁ ଭୂମିଟିଏ ଦେଇପାରୁନି କି ତା ଦେହରେ ପକ୍କା ଘର ଖଟିଏ ହେଇପାରୁନି? ଇଏ ଅତ୍ୟନ୍ତ ଦୁଃଖ ଖବର ବିଷୟ ଅଛି। ଆମେ ଆକୁ ବୁଲି ବୁଲି ଅନୁଧ୍ୟାନ କରୁଛୁ, ଦେଖୁଛୁ, ଏବଂ ଆ ଉପରେ ଆଗାମୀ ଦିନରେ ମଧ୍ୟ ଆମେ ଆନ୍ଦୋଳନ କରିବାକୁ ଯାଉଛୁ ଯେ ଯେଉଁମାନେ ଭୂମିହୀନ ଅଛନ୍ତି ତୁରନ୍ତ ତାଙ୍କୁ ଭୂମି ଦିଅନ୍ତୁ, ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗାଇଛନ୍ତି ସେ ଘରକୁ ତୁରନ୍ତ ଦିଅନ୍ତୁ। ଆଜି ମଧ୍ୟ ଆମେ ଗୋଟେ ଟିମ୍ ବୁଲୁଛୁ, ଏବଂ ଆମ ସାଙ୍ଗରେ ଭ୍ରାମ୍ୟମାଣ ଯେଉଁ ଚିକିତ୍ସା ବ୍ୟବସ୍ଥା ଅଛି ଆମ କେନ୍ଦ୍ର ସରକାରଙ୍କ, ସେ ଗାଡ଼ିକୁ ବି ମଧ୍ୟ ବିଭିନ୍ନ ଜାଗାକୁ ଆମେ ନେଉଛୁ, ଏବଂ ଯାହା ଯତ କିଞ୍ଚିତ ଆମେ ପାରୁଛୁ ଲୋକଙ୍କ ସାଙ୍ଗରେ ଯେତିକି ରିଲିଫ୍ ଆମେ ଦେଇପାରିବା କଥା ଦେଉଛୁ। ତାର୍ପ୍ଲେନ୍ ଠାରୁ ଆରମ୍ଭ କରି ବିଭିନ୍ନ ଡ୍ରାଇ ଫ୍ରୁଟ୍ ମଧ୍ୟ ଆମେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ, ଯେତିକି ପାରୁଛୁ ନିଜ ବ୍ୟବସ୍ଥାରେ ଆମେ କରୁଛୁ। ରାଜଗୋବିନ୍ଦପୁରରୁ ତାନ ହସ୍ତାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।